ଜୟ ନିତାଇ, ରାଧେ ରାଧେ। ଏକାଦଶୀ ମହାତ୍ମ୍ୟ। ଯେଉଁ ପୁଣ୍ୟ ବିଭିନ୍ନ ପ୍ରକାର ଜପ, ଦାନ, ଯଜ୍ଞ ଆଦି କରିବା ଦ୍ୱାରା ପ୍ରାପ୍ତ ହୋଇପାରେ ନାହିଁ, ସେହି ପୁଣ୍ୟର ପ୍ରାପ୍ତି ମାତ୍ର ଏକାଦଶୀ ବ୍ରତ କରିବା ଦ୍ୱାରା ହୋଇଥାଏ। ଏକାଦଶୀ ବ୍ରତ କଲେ ଶରୀର ସ୍ୱସ୍ଥ ଓ ମନ ନିର୍ମଳ ହୁଏ, ମନରେ ଶ୍ରଦ୍ଧାଭାବ ଜାଗ୍ରତ ହୁଏ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତ ହୁଏ। ଏକାଦଶୀ ବ୍ରତ କରିବା ଦ୍ୱାରା ପିତୃମାନଙ୍କର ଉଦ୍ଧାର ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରିଥାନ୍ତି, ତାଙ୍କ ପିତୃପକ୍ଷର 10 ପିଢ଼ି, ମାତୃପକ୍ଷର 10 ପିଢ଼ି ଓ ପତ୍ନୀ ପକ୍ଷର 10 ପିଢ଼ି ମୁକ୍ତି ପାଇ ବୈକୁଣ୍ଠ ଧାମରେ ବାସ କରନ୍ତି। ଏକାଦଶୀ ଦେବୀ ବିଷ୍ଣୁଙ୍କ ଅଂଶ ହୋଇଥିବାରୁ ସେ ଅତି ପାବନ ଓ ତାଙ୍କ ବ୍ରତ କଲେ ଧନ, ଯଶ, ପୁତ୍ର ଆଦିର ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅପରା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ ମାହାତ୍ମ୍ୟ ବିଷୟରେ। ଯୁଧିଷ୍ଠିର କହିଲେ, ହେ ଶ୍ରୀକୃଷ୍ଣ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ କ'ଣ? ଏହି ଏକାଦଶୀର ମାହାତ୍ମ୍ୟ କ'ଣ? କୃପା କରି ମୋତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁନନ୍ଦନ, ଜ୍ୟେଷ୍ଠ ମାସର ଏହି ଏକାଦଶୀର ନାମ ଅପରା ଅଟେ। ପୁଣ୍ୟଦାୟିନୀ ଏହି ଏକାଦଶୀ ପାପନାଶିନୀ ଅଟେ। ଏହି ବ୍ରତ ପ୍ରଭାବରେ ବ୍ରହ୍ମ ହତ୍ୟା, ଗୋହତ୍ୟା, ଭ୍ରୂଣ ହତ୍ୟା କରୁଥିବା ତଥା ପରନିନ୍ଦକ ମଧ୍ୟ ନିଷ୍ପାପ ହୋଇଯାଆନ୍ତି। ଏହାଛଡ଼ା ମିଥ୍ୟା ସାକ୍ଷୀ ଦେଉଥିବା ବ୍ୟକ୍ତି, ମିଥ୍ୟା ଶାସ୍ତ୍ର ତିଆରି କରୁଥିବା ବ୍ୟକ୍ତି, ମିଥ୍ୟା ଜ୍ୟୋତିଷ ଓ ମିଥ୍ୟା ବୈଦ୍ୟ ମଧ୍ୟ ଏହି ବ୍ରତ ପ୍ରଭାବରେ ନିଷ୍ପାପ ହୋଇଯାଆନ୍ତି। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, କିନ୍ତୁ ସେ ଯଦି ଯୁଦ୍ଧରେ ପଛଘୁଞ୍ଚା ଦିଏ, ତେବେ ସେ ନର୍କଗାମୀ ହୋଇଥାଏ। ଗୁରୁ ନିନ୍ଦକ ମଧ୍ୟ ନର୍କଗାମୀ ହୋଇଥାନ୍ତି, କିନ୍ତୁ ଏହି ଏକାଦଶୀ ବ୍ରତ ଫଳରେ ସେମାନଙ୍କୁ ମଧ୍ୟ ସଦ୍ଗତି ପ୍ରାପ୍ତ ହୋଇଥାଏ। ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରିଥାନ୍ତି, ସେତେବେଳେ ତୀର୍ଥ ସ୍ନାନର ଅତ୍ୟଧିକ ମହତ୍ତ୍ୱ ହୋଇଥାଏ। ଏହି ଅବସରରେ ପ୍ରୟାଗରେ ସ୍ନାନ କଲେ ମନୁଷ୍ୟକୁ ଯେଉଁ ପୁଣ୍ୟ ମିଳିଥାଏ, କାଶୀରେ ଶିବରାତ୍ରି ବ୍ରତ କଲେ ଯେଉଁ ପୁଣ୍ୟ ମିଳିଥାଏ, ଗୟାରେ ପିଣ୍ଡଦାନ କରି ପିତୃତର୍ପଣ କଲେ ମନୁଷ୍ୟ ଯେଉଁ ପୁଣ୍ୟର ଅଧିକାରୀ ହୋଇଥାଏ, ବୃହସ୍ପତି ସିଂହ ରାଶିରେ ଥିବାବେଳେ ଗୋଦାବରୀ ନଦୀରେ ସ୍ନାନ କରିଲେ ଯେଉଁ ଫଳ ମିଳିଥାଏ, ବଦ୍ରିକାଶ୍ରମ ଯାତ୍ରା କାଳରେ ଭଗବାନ କେଦାରନାଥଙ୍କ ଦର୍ଶନରୁ ଓ ବଦ୍ରିକା ତୀର୍ଥରେ ସେବା କଲେ ଯେଉଁ ପୁଣ୍ୟ ତଥା ସୂର୍ଯ୍ୟଗ୍ରହଣ କାଳରେ କୁରୁକ୍ଷେତ୍ରରେ ଦାନ ଯଜ୍ଞ ଆଦି କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ସେ ସବୁ ଅପରା ଏକାଦଶୀ ବ୍ରତ କଲେ ସୁଫଳ ହୋଇଯାଏ। ଅପରା ଏକାଦଶୀ ଦିନ ବ୍ରତ କରି ବାମନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ଯାତ୍ରା କରିଥାଏ। ଏହି ମାହାତ୍ମ୍ୟ ପଠନ ଓ ଶ୍ରବଣ ଦ୍ୱାରା 1000 ଗୋଦାନର ଫଳପ୍ରାପ୍ତ ହୋଇଥାଏ। ଧନ୍ୟବାଦ।